ହ୍ୟାଲୋ, ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଆପଣ ଲାଇଫ୍ ପୁରା ଫୁଲ୍ ଏନ୍ଜୟ କରୁଥିବେ ମୋ ଭଳିଆ। ଆଉ କିଛି ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ କିଛି ଭାଇ କିଛି ଭିଡ଼ିଓ ଆଉ ପୋଷ୍ଟ କରୁନାହାନ୍ତି କ'ଣ ପାଇଁ। ଆକ୍ଚୁଆଲି ମୋତେ ସମୟ ହେଉନଥିଲା ପୋଷ୍ଟ କରିବା ପାଇଁ, ମୁଁ ପାଖରେ କଣ୍ଟେଣ୍ଟ ରଖିଛି କିଛି ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ, କିନ୍ତୁ ସମୟ ଅଭାବରୁ ତାକୁ ପୋଷ୍ଟ କରିହେଉନି। ଆଉ ଅଫିସ୍ କାମ ଯାହା ଆଜି ସନ୍ଡେ ଥିଲା, ଆଉ ମଧ୍ୟ ଆଜି ଆମର ଗୋଟେ ବହୁତ ଭଲ ଦିନ, ପଣ୍ଡିତ ଆମର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କ ଜନ୍ମଦିନ ଆଜି। ତେଣୁ ପଣ୍ଡିତ ଜବାହରଲାଲ ନେହେରୁକୁ ମୁଁ ମୋର ଟ୍ରିବ୍ୟୁଟ୍ ତାଙ୍କୁ ଦେଉଛି ଆଉ ଆଉ ପିଲାମାନଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଯେ ତୁମେ ଆମ ଦେଶର ନାଁ ରଖିବ। ଆଉ ମୁଁ ଏ ଭିଡ଼ିଓରେ କିଛି ପୋଷ୍ଟ କରୁଛି ଆକ୍ଚୁଆଲି ମୋର ପିଲାଦିନର ପିଲାମାନଙ୍କ ସହିତ କିଛି ସ୍ମୃତି। ଆକ୍ଚୁଆଲି ପିଲାମାନଙ୍କ ସହିତ ମୋତେ ମିଶିବାକୁ ବହୁତ ଭଲ ଲାଗେ, ସେମାନଙ୍କ ସହିତ କଥା ହେବା ବହୁତ ବଢ଼ିଆ ଲାଗେ। ସେମାନଙ୍କ ପାଖରେ ମୋତେ ବହୁତ ସେମାନଙ୍କ ପାଖରେ ଇଗୋ ନଥାଏ ଆକ୍ଚୁଆଲି, ସବୁ ପିଲାମାନେ ତାଙ୍କ ପାଖରେ କ୍ରୋଧ ଅଛି, ସେମାନେ ତମେ ତାଙ୍କ କ୍ରୋଧକୁ କଣ୍ଟ୍ରୋଲ କରିପାରିଲେ ହେଲା, କାରଣ ସେ ଟିକେ କଥା ରାଗି ଯାଇପାରିବେ, ସେ କାନ୍ଦିବେ ଟିକେ କଥାରେ, ସେ ହସିବେ ଟିକେ କଥାରେ, କିନ୍ତୁ ତାଙ୍କ ପାଖରେ ଇଗୋ ଜମା ନାହିଁ। ଇଗୋ ଟୋଟାଲ ସେ ଜାଣନ୍ତିନି କ'ଣ, କାରଣ ଇଗୋଟା ସେତିକିବେଳେ ଆସେ ଯେତେବେଳେ ମଣିଷ କିଛି ହାସଲ କରେ, କହେ ହଁ ମୁଁ କ'ଣ ଗୋଟେ କିଛି କରିପାରିଛି, ମୋ ପାଖରେ କିଛି ଗୋଟେ ଇଏ ଅଛି, ସେତିକିବେଳେ ଇଗୋଟା ଆସେ। ତେଣୁ ସେଇଟା ହିଁ ମଣିଷକୁ ସବୁଠୁ ତଳକୁ ନେଇଯାଏ। ତେଣୁ ଯେପର୍ଯ୍ୟନ୍ତ ଇଗୋ ନାହିଁ ସେପର୍ଯ୍ୟନ୍ତ ମଣିଷ ସ୍ୱଚ୍ଛ ଆଉ ନିର୍ମଳ ରହିପାରିବ। ତେଣୁ ପିଲାମାନଙ୍କ ପାଖରେ ସେଇ ଗୁଣଟା ମୋତେ ବହୁତ ଭଲ ଲାଗେ, ସେମାନେ ଟିକେ କଥାରେ ବି ସନ୍ତୁଷ୍ଟ ହୋଇଯାଆନ୍ତି। ଆଉ ପିଲାମାନେ ହେଉଛନ୍ତି ଆକ୍ଚୁଆଲି ଯେଉଁ କହନ୍ତି ମାଟିର ପିତୁଳ, ସେଇଭଳିଆ ଆକ୍ଚୁଆଲି ତାକୁ ତୁମେ ଯେମିତି ତିଆରି କରିବ ସେ ସେମିତି ତିଆରି ହେବେ, କାରଣ ମୁଁ ଦେଖିଛି ପିଲାମାନଙ୍କ ସହିତ ମିଶିଛି ବହୁତ, ତାଙ୍କ ସହିତ କଥା ହେଇଛି, ମୁଁ ଦେଖୁଛି ସେମାନଙ୍କୁ ବହୁତ ପରିବର୍ତ୍ତନ କରିହେବ, ତାଙ୍କର ଚିନ୍ତାଧାରାକୁ ଆମେ ପିଲାଦିନୁ ବଦଳେଇ ପାରିବା। କାରଣ ସେମାନେ ଛୋଟ ଛୋଟ କଥା ରାଗି ଯାଉଛନ୍ତି ଯେତେବେଳେ, ଆମେ ତାଙ୍କୁ ସେତିକିବେଳେ ରାଗଟା କେତେ ଭୟଙ୍କର, ରାଗର ପରିଣାମ କ'ଣ ଆମେ ତାଙ୍କୁ ମଧ୍ୟ ବୁଝାଇ ପାରିବା ଏବଂ ତାକୁ ପ୍ରମାଣିତ କରିକି ତାଙ୍କ ମନରୁ ସେ ଚିନ୍ତାଧାରାଟା ଦୂର କରିପାରିବା। ମୁଁ ଦେଖିଛି ପିଲାମାନେ ସତ କହିବାକୁ ଆଜିକାଲି ପିଲାମାନେ ବହୁତ ମାନେ ପସନ୍ଦ କରୁନାହାନ୍ତି, କାରଣ ସେମାନେ ସତ କହିବାକୁ ଭୟ କରୁଛନ୍ତି, କିନ୍ତୁ ମୁଁ କହେ ନାହିଁ ସତ କୁହ, ସତ କହିଲେ ତା'ର ଇଜ୍ଜତ ପଳାଇ ଯାଏ ନାହିଁ, କାରଣ ସତ କହିଲେ ତମର ସମ୍ମାନ ବଢ଼େ ଯେ ଏଇ ଲୋକଟା ସତ କହୁଛି ବୋଲି। ଆହୁରି ମଧ୍ୟ ମୁଁ ପିଲାମାନଙ୍କୁ ଦେଖିଛି ବହୁତ ପିଲା ସେମାନେ ପଚାରିବି, ଏଇ ଆମେ ଧ୍ୟାନ କରୁଥିବୁ, ମୁଁ ତାଙ୍କୁ ପଚାରିବି ସବୁ ଧ୍ୟାନରେ କ'ଣ ଭାବିଲ କୁହ, କିଏ କିଛି କହିବେନି, ସବୁ ମାନେ ଯାହା ଯାହା ଭାବୁଥିବେ, ସତ କହିବାକୁ ତାଙ୍କ ପାଖରେ ସାହସ ନଥାଏ, କାଳେ ମୁଁ ସତଟା କହିଦେଲେ କିଏ କ'ଣ ହସିଦେବ, କିଏ କ'ଣ ଭାବିବ, ଖରାପ ହେବ। ତେଣୁ ସେଇଭଳିଆ ଭାବରେ ମାନେ ସେମାନେ ସତଟା କହିପାରନ୍ତିନି, ତେଣୁ ମୁଁ ତାଙ୍କୁ ଚେଷ୍ଟା କରେ ସବୁବେଳେ ଯେ ସତଟା କହିବାକୁ ଚେଷ୍ଟା କର, କାରଣ ପିଲାଦିନେ ସତ କହିବା ଶିଖ। ଆହୁରି ମଧ୍ୟ ପିଲାମାନଙ୍କୁ ଏନ୍ଜୟମେଣ୍ଟ ପିଲାମାନଙ୍କୁ ଛାଡ଼ନ୍ତିନି ଖୁସି ହେବା ପାଇଁ, ତାଙ୍କ ଘର ଲୋକମାନେ ତାଙ୍କୁ ବହୁତ ରେଷ୍ଟ୍ରିକ୍ସନ୍ କରିଦିଅନ୍ତି ଯେ ଇଆଡ଼େ ଯିବୁନି ଖେଳିବାକୁ, ସେଠି ହାତ ମାରିବୁନି, ଏତେ ଏତେ ଭାଙ୍ଗିବୁନି, ଇଏ କରିବୁନି, ସିଏ କରିବୁନି, ଏତେ ରେଷ୍ଟ୍ରିକ୍ସନ୍ ଭିତରେ ପିଲାମାନଙ୍କୁ ରଖନ୍ତି, କିନ୍ତୁ ମୋତେ ଏଇଟା ଭଲ ଲାଗେ ନାହିଁ। ମୁଁ ପିଲାମାନଙ୍କୁ ବହୁତ ଖେଳେ, ତାଙ୍କ ସାଙ୍ଗରେ ମିଶେ, ତାଙ୍କୁ ଯାହା ତାଙ୍କର ଯାହା ହେଇଛି ତାଙ୍କୁ କରିବାକୁ ଦିଏ, ଏବଂ ବହୁତ ଭଲ ଲାଗେ ମୋତେ ପିଲାଙ୍କ ସାଙ୍ଗରେ ମିଶିବାକୁ।